ଧନୁ ରାଶି, ଆପଣ ଏହି ଅଗଷ୍ଟ ମାସରେ ଆପଣଙ୍କ ମାଇଣ୍ଡରେ ବହୁତ ହିଁ ନେଗେଟିଭିଟି ଘେରିକି ରହିବ। ଆପଣ ଟିକେ ବହୁତ ହିଁ ଷ୍ଟ୍ରେସ୍ ନେବେ। ନିଜକୁ କମ୍ଫର୍ଟ ଜୋନ୍ରେ ରଖିବା ପାଇଁ ଚେଷ୍ଟା କରିବେ। ତେବେ ଆପଣଙ୍କ ମେଣ୍ଟାଲ ହେଲ୍ଥ ଟିକେ ଖରାପ ରହିବ ଏହି ଅଗଷ୍ଟ ମାସରେ। କରିୟରରେ ଆପଣଙ୍କର କିଛି ମେଜର ଚେଞ୍ଜେସ୍ ହେବ। ଆପଣଙ୍କ କରିୟର ଇମ୍ବାଲାନ୍ସ ରହିବ ଏହି ଅଗଷ୍ଟ ମାସରେ। ଆପଣଙ୍କ ଫାଇନାନ୍ସ ଏହି ମାସରେ ଠିକ୍ଠାକ୍ ରହିବ। ସବୁଆଡ଼ରୁ ଆପଣ ସୁରକ୍ଷିତ ରହିବେ। ଘର ଖର୍ଚ୍ଚକୁ ନେଇକି ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ, କିନ୍ତୁ ଆପଣଙ୍କ ଏନଭାୟରମେଣ୍ଟଟି ପଜିଟିଭ୍ ଅଛି। ତେବେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ ପଇସା ପତ୍ରର କିଛି ଅଭାବ ହେବ ନାହିଁ ଏହି ମାସରେ। କିଛି କାରଣବଶତଃ ଯଦି ଆପଣଙ୍କ ସମ୍ପର୍କ ନିଜ ପରିବାର ସହିତ କିଛି ଖରାପ ଥିଲା, ତେବେ ଏହି ମାସରେ ସେହି ସମ୍ପର୍କଟି ଠିକ୍ ହେବାକୁ ଯାଉଛି। ଆପଣଙ୍କୁ ସେକେଣ୍ଡ ଚାନ୍ସ ଦିଆଯିବ ଯେ ଆପଣଙ୍କ ରିଲେସନକୁ ଆପଣଙ୍କ ପରିବାର ସହିତ ଆପଣ ଭଲ କରିପାରିବେ। ପାର୍ଟନରଙ୍କ ସହ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ରହିବ। ପରସ୍ପରଙ୍କୁ ଆପଣ ସପୋର୍ଟ କରିବେ, ପରସ୍ପରଙ୍କୁ ବୁଝିବେ ଆପଣ। ଆପଣଙ୍କ ପାର୍ଟନର ଆପଣଙ୍କୁ କରିୟରରେ ମଧ୍ୟ ସପୋର୍ଟ କରିପାରିବେ, ଫାଇନାନ୍ସିଆଲି ହେଲ୍ପ କରିପାରିବେ। ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି, ଏହି ମାସରେ ଆପଣଙ୍କୁ ନିଜ କରିୟର ପ୍ରତି ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ସିଚୁଏସନକୁ ଆନାଲାଇଜ୍ କରନ୍ତୁ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ଆଇଡ଼ିଆଜ୍ ମିଳୁଥିବ, ପ୍ଲାନ୍ ଥିବ, ଷ୍ଟ୍ରାଟେଜିଜ୍ ଥିବ, ତାହାକୁ ଆପଣ ଆପ୍ଲାଏ କରନ୍ତୁ, ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ରେମେଡି ହେଉଛି ଯେ ଆପଣ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜାପ କରନ୍ତୁ। ନିଜ ପିତାଙ୍କ ସହ ସମ୍ପର୍କକୁ ଭଲ ରଖନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ 12ଟି ରାଶିର ରାଶିଫଳ ମିଳିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ ମିଳିବ ଯେ ମୁଁ ଏମିତିଆ ଭିଡ଼ିଓ ଆହୁରି ବନେଇବି। ଧନ୍ୟବାଦ।